ଭାରତର ଭୀମ୍ ୟୁପିଆଇ ପେମେଣ୍ଟ ସିଷ୍ଟମ୍ ଗ୍ରହଣ କଲା ପଡ଼ୋଶୀ ଭୁଟାନ। ଏଣିକି ଆର୍ଥିକ ଦେଣନେଣ ପାଇଁ ଏହି ଦେଶ ବ୍ୟବହାର କରିବ ଭାରତ ପ୍ରସ୍ତୁତ କ୍ୟୁଆର୍ କୋଡ୍। 2020-21ରେ 22 ବିଲିୟନ୍ ଥର ଦେଣନେଣ ପ୍ରୋସେସିଂ କରିଛି ଭୀମ୍ ୟୁପିଆଇ। ୟୁପିଆଇ ଜରିଆରେ ହୋଇଛି 41 ଲକ୍ଷ କୋଟିର ଆର୍ଥିକ କାରବାର। ବିଗତ 5 ବର୍ଷ ମଧ୍ୟରେ ସୃଷ୍ଟି ହୋଇଛି 100 ମିଲିୟନ୍ କ୍ୟୁଆର୍ କୋଡ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା, ଭାରତର ନିଜସ୍ୱ ଅନ୍ଲାଇନ୍ ଡିଜିଟାଲ୍ ଟ୍ରାନ୍ଜାକ୍ସନ୍ ପ୍ଲାଟଫର୍ମ ଭୀମ୍ ୟୁପିଆଇ ଦେଶରେ ସଫଳତା ପାଇବା ପରେ ଏବେ ପହଞ୍ଚିଛି ବିଦେଶରେ। ପଡ଼ୋଶୀ ଭୁଟାନ ପ୍ରଥମ ଦେଶ ଭାବେ ଏବେ ଗ୍ରହଣ କରିଛି ଭୀମ୍ ବା ଭାରତ ଇଣ୍ଟରଫେସ୍ ଫର୍ ମନି ବ୍ୟବସ୍ଥା। ଭୀମ୍ ଜରିଆରେ ଆର୍ଥିକ କାରବାର ପାଇଁ ଭାରତରେ ପ୍ରସ୍ତୁତ ହେଉଥିବା କ୍ୟୁଆର୍ କୋଡ୍ ଏଣିକି ଭୁଟାନରେ ମଧ୍ୟ ବ୍ୟବହୃତ ହେବ ବୋଲି ଜଣାପଡ଼ିଛି। ଜୁଲାଇ 13 ଦିନ ଏକ ଭର୍ଚୁଆଲ୍ ଉତ୍ସବରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଭୁଟାନର ଅର୍ଥମନ୍ତ୍ରୀ ଲିଓନପୋ ନାମ୍ଗେ ଶେରିଙ୍ଗ ମିଳିତ ଭାବରେ ଲଞ୍ଚ କରିଛନ୍ତି। ଭାରତର ଅର୍ଥମନ୍ତ୍ରୀ ଭୀମ୍ ୟୁପିଆଇ ବ୍ୟବହାର କରି ଭୁଟାନରୁ ପ୍ରଥମେ କିଛି ଅର୍ଗାନିକ ଉତ୍ପାଦ କିଣି ଏହି ବ୍ୟବସ୍ଥାକୁ ଲଞ୍ଚ କରିଥିଲେ। ମୋବାଇଲ୍ ଆଧାରିତ ସିଙ୍ଗିଲ୍ ଆପ୍ଲିକେସନ୍ ବ୍ୟବସ୍ଥା ଭୀମ୍ ୟୁପିଆଇର ବ୍ୟବହାର ଦ୍ୱାରା ଏଣିକି ଦୁଇ ଦେଶର ପର୍ଯ୍ୟଟକ ଏବଂ ବ୍ୟବସାୟୀମାନେ ଉପକୃତ ହେବେ ଏବଂ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ କ୍ୟାସ୍ଲେସ୍ ଟ୍ରାନ୍ଜାକ୍ସନ୍ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଭାରତ ଯେଉଁ ନେବରହୁଡ୍ ଫାଷ୍ଟ ପଲିସି ଆରମ୍ଭ କରିଛି ଏହା ତା'ର ଅଂଶ ବିଶେଷ ବୋଲି କହିଛନ୍ତି ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଭିଡ୍ ସମୟରେ ବୃଦ୍ଧି ପାଇଛି ଭାରତର ଡିଜିଟାଲ୍ କାରବାର। ଦେଶରେ ବିଭିନ୍ନ ଛୋଟ ବଡ଼ ବ୍ୟବସାୟିକ ସଂସ୍ଥା ପାଇଁ ଗତ 5 ବର୍ଷରେ 100 ମିଲିୟନ୍ ବା 10 କୋଟିରୁ ଅଧିକ କ୍ୟୁଆର୍ କୋଡ୍ ପ୍ରସ୍ତୁତ କରାଯାଇଛି। କେବଳ 2020-21ରେ ଦେଶରେ 22 ବିଲିୟନ୍ ବା 22 କୋଟି ଥର ୟୁପିଆଇ ଟ୍ରାନ୍ଜାକ୍ସନ୍ ହୋଇଛି। ଏହାଦ୍ୱାରା 41 ଲକ୍ଷ କୋଟିର ଅର୍ଥ ଦେଣନେଣ ହୋଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ଭାରତର ରୂପେ କାର୍ଡ଼ ଭୁଟାନରେ ପ୍ରଚଳିତ ହୋଇଥିଲା। 2019ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନ ପରିଦର୍ଶନ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଏବେ ଭୀମ୍ ୟୁପିଆଇର ପ୍ରଚଳନ ଦୁଇ ଦେଶ ମଧ୍ୟରେ ବନ୍ଧୁତା ବୃଦ୍ଧି ଦିଗରେ ସହାୟକ ହେବ ବୋଲି ଆଶା ପ୍ରକଟ କରିଛି ଭୁଟାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।